ହ୍ୟାଲୋ ଗାଇସ୍, ତ ମୁଁ ଆଜି ବହୁତ ଖୁସି ଅଛି। ଆପଣମାନେ ଭାବୁଥିବେ କାହିଁକି? ଆଜି ମୁଁ ଆମ ଘରକୁ ଯାଉଛି। ଚାଲୋ। ମୁଁ ରାତିରେ ହିଁ ମୋର ବ୍ୟାଗ୍ ପ୍ୟାକିଂ କାମ ସାରି ଦେଇଥିଲି। ଯେହେତୁ ରୋଜି ଘର ଆଉ ଆମ ଘର ପାଖରେ, ତ ସେ ବି ମୋ ସହିତ ଯାଉଥିଲା ତାଙ୍କ ଘରକୁ। ତ ମୁଁ ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ୍ ଅଛି ଯେ 2 ମାସ ପରେ ମୁଁ ଆମ ଘରକୁ ଯାଉଛି। ଆଉ ମୁଁ ମାଆକୁ କହିନି ଯେ ମୁଁ ଘରକୁ ଯାଉଛି। ମୁଁ ଯାଇକି ହିଁ ତାକୁ ସରପ୍ରାଇଜ୍ ଦେବି, ସେ ପୁରା ଖୁସି ହେଇଯିବ। ତ ଆମେ ଏବେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ବଞ୍ଚକରେ। ବଞ୍ଚକରୁ ବସ୍ ଧରିକି ଆମେ ଘରକୁ ଯିବୁ। ମ୍ୟାଡ଼ାମ୍ ଆମର ପୁରା ଖୁସି, ସିଏ ବି ତାଙ୍କ ଘରକୁ 2 ମାସ ପରେ ହିଁ ଯାଉଛନ୍ତି। ଆଉ ଏଇଟା ହେଉଛି ଆମ ବସ୍, ଆମେ ଏଇଥିରେ ହିଁ ଯିବୁ। ତ ଆମକୁ ସିଟ୍ କେବେ ମିଳେନି, ତ ଆଜି କେମିତି ମିଳିଯାଇଛି ମୁଁ ବି ଜାଣିନି। କାରଣ ଆମ ଘର ଯେହେତୁ ପାଖରେ, ସେଥିପାଇଁ ଆମମାନଙ୍କୁ ଟିକେ ସିଟ୍ ମିଳେନି। ଆମେ ସବୁବେଳେ ଛିଡ଼ା ହେଇକି ଯାଉ। ତ ଅଧା ଅଧି ହେଇଗଲାଣି, ଆମ ଘର ପାଖାପାଖି ହେଇଗଲାଣି। ଆମେ ଏବେ ଓହ୍ଲେଇ ପଡ଼ିଛୁ ଆମ ଛକରେ। ତ ଅଙ୍କଲ ଆସିବେ ଆମକୁ ନେବା ପାଇଁ। ଅଙ୍କଲ ଆସିବା ପର୍ଯ୍ୟନ୍ତ ଆପଣ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ ଯଦି କରିନାହାନ୍ତି। ତ ଚାଲି ଚାଲିକି ଯାଉଛୁ, ଅଙ୍କଲ ଆସିବାକୁ ଅପେକ୍ଷା କରିଛୁ। ଆଉ ମୋର ବ୍ୟାଗ୍ ଧରା ଧରି ପାଇଁ ମୁଁ ମୋ ସହିତ ଗୋଟେ କୋଲି ଆଣିଛି। ଆଉ ଚାଲନ୍ତୁ, ତ ଅଙ୍କଲ ଆସିବାକୁ ଆମେ ଅପେକ୍ଷା କରୁଛୁ। ଫାଇନାଲି ଆମର ଅଙ୍କଲ ଆସିଯାଇଛନ୍ତି। ଏଇଠି ଆମ ସ୍କୁଲ ସାଙ୍ଗ ସାଥୀ ଦେଖା ହେଇଯାଇଛି। ସେ ବହୁତ ମନ ଦୁଃଖ କରୁଛି, କାରଣ ସ୍କୁଲରେ ଯେଉଁ ମଜା କଲେଜରେ ସତରେ ନାହିଁ। ତ ବହୁତ ମିସ୍ କରୁଛୁ ଆମ ସ୍କୁଲ ସାଙ୍ଗକୁ। ସେ ଟିକେ ଏଇଠି ହାଏ କରିଦେଇଛି। ଏଇଟା ହେଉଛି ଆମ ମାର୍କେଟ ଶହୀଦ ନଗର। ତ ଏଇଠି ମେଲଣ, ଯେଉଁ ହୋଲିରେ ମେଲଣ ହୁଏ, ସେଇଠି ବହୁତ ବଢ଼ିଆ ହେବ। ଏଇଟା ହେଉଛି ଆମ ସ୍କୁଲ। ତ ଏଇଠି ବାଟରେ ଆମର କବିତା ଦେଇ ବି ଦେଖା ହେଇଯାଇଛି। ସେ ଟିକେ ହସିଦେଲା, ଲାଜ କଲା। ମୁଁ ଆଜି ନାନୀ ନେଇକି, ନାନୀ ବ୍ୟାଗ୍ ନେଇକି ଯାଉଛି ଘରକୁ। ଟିକେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିଦିଅ।